Go. गुहाल घर को जावाफल जैनिक असामाजिक युवक जड़े बहित महिला को असदाचरण करने सहित अनैतिक संपर्क पर उद्यम कर महिला चित्कार शुणी परिवार लोके घटनास्थल पहुंची पीड़िता को उद्धार करते महिला स्वामी महांका थाना इतला देते तेज पुलिस कार्यानुष्ठान ग्रहण करने पूर्व अभियुक्त मनोरंजन प्रधान राग सुझावाक जा पीड़िता महिला स्वामी धरणीधर प्रधान को लुहा रेड जोगे आक्रमण करने घटना चर्चार विषय होती आक्रमण शिकार युवक हस्पिटाल चिकित्सित होगा थाना रिपोर्टर दाखल करने सूचना मिली अभियुक्त विरोध में दृढ़ कार्यानुष्ठान साधारण दाबी होती। कटक जिले दिवाकर राउत रिपोर्ट ओडिशा खबर 27। ये कौन केमी आपंकर जो मुंड फाटी सार्ट रक्त बोई कौन केमी ଆପଣ ଏ ଲିଖିତ ଅଭିଯୋଗ ଥାନାରେ ଦେଇଛନ୍ତି? ଥାନାରେ ଦେଲା ପରେ ଥାନା ଆଉ କ'ଣ କହୁଛନ୍ତି? ଆପଣଙ୍କର ଏବେ ଦାବି କ'ଣ ରହୁଛି? ଏମିତି ଯେଉଁ ଭାଇଙ୍କର ମୁଣ୍ଡ ଫାଟି ଯାଇଛି କ'ଣ କହିବେ ଏ ବିଷୟରେ? 25 ତାରିଖ ଦିନ ସନ୍ଧ୍ୟାବେଳେ 5ଟା ଟାଇମ୍ରେ ଆମ ଗୁହାଳ ଘରେ ଲୁଚିକି ପୂର୍ବରୁ ଥିଲା। ମୁଁ ଗୁହାଳକୁ ଗାଈ ବାନ୍ଧିବା ପାଇଁ ପୋଛାପୋଛି ଗୁହାଳ କରିବାକୁ ଗଲା ବେଳକୁ ସେ ହଠାତ୍ ବାହାରି ମୋତେ ଘୁଷରା ଉଠରା କରି ଲୁଗାପଟା ଚିରି ମାନେ ଖରାପ ବ୍ୟବହାର କରିବା ଭିତରେ ମୁଁ ମୋ ଡାକ ପକେଇଲି ମୋ ସ୍ୱାମୀ ସେଠୁ ଆସିବାରୁ ସେଠି ତାକୁ ମାଡ଼ି ବସି ବାନ୍ଧି ପକେଇଲି। ବାନ୍ଧିଲା ଭିତରେ ତାଙ୍କ ଘରର ପରିବାର ଆସି ତାକୁ ଛଡ଼େଇକି ଆମକୁ ମାରି ନେଇ ପଳାଇଲେ। ତାପରେ ଆମେ ଥାନାରେ ଆସିକି ସନ୍ଧ୍ୟା 5ଟା 6ଟାରେ ଅଭିଯୋଗ କଲୁ। ଥାନାବାଲା କହିଲେ କାଲି ଡକେଇବୁ କାଲି ବୋଲି ସେ ପୁଣି ସକାଳ 7ଟା ଯେମିତି ବୁଧବାର ଦିନ 7ଟା ହେଇଛି ଆମ ସ୍ୱାମୀ କ୍ଷୀର ନେଇକି ଓମ୍ଫେଡ଼ ଯାଇଥିଲୁ। ଓମ୍ଫେଡ଼ରୁ ଫେରିଲା ବେଳକୁ ରଡ଼ ଧରିକି ତାଙ୍କ ଘର ସାମ୍ନାରେ ଜଗିକି ବସିଥିଲେ। ପିଲା କିଏ ବାଡ଼େଇଛି? ପ୍ରଧାନ ତାଙ୍କ ପିତା ମହେନ୍ଦ୍ର ପ୍ରଧାନ ବାଡ଼େଇଲା ରଡ଼ ଧରି ବାଡ଼େଇକି 5-6 ପାରେ ପକେଇଛି। ପକେଇଲା ଭିତରେ ମୋ ସ୍ୱାମୀ ସେଠି ପଡ଼ିଯାଇଥିଲା ଲୋକ ନେଇକିରି ଆମ ଘରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ଆମେ ପୁଣି ଆସି ଥାନାରେ ଅଭିଯୋଗ କଲୁ। ଥାନାବାଲା କହିଲେ ତମେ ମେଡ଼ିକାଲ ଆଗେ ଯାଅ। ଆମେ ମେଡ଼ିକାଲରେ ଥାଇ ପୁଣି ଏଫଆଇଆର୍ ନେଇକି ଦେଲା ପରେ ବି ଥାନାବାଲା କିଛି ଏପର୍ଯ୍ୟନ୍ତ ଥାନାବାଲା କିଛି ଆକ୍ସନ୍ ନେଇନାହାନ୍ତି।